ଦେଶରେ ବିକାଶ ଖୋଜୁଛି ଲଙ୍କାଗଡ଼। ମୌଳିକ ସୁବିଧା ଗ୍ରାମବାସୀଙ୍କ ପାଇଁ ସାତ ସପନ। ପାଞ୍ଚ ଖଣ୍ଡ ଗାଁକୁ ଗମନାଗମନର ମାଧ୍ୟମ ପାଲଟିଛି ବାଉଁଶ ପୋଲ। ଏହି ହେଉଛି କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ପଞ୍ଚାୟତ ଲଙ୍କାଗଡ଼। ବାରେଙ୍ଗାଲି, ଅର୍ଜୁନପୁର, ମାଣ୍ଡିକା, ବାମନି ଓ ଗଦଡ଼ି ଭଳି ପାଞ୍ଚଟି ଗାଁ ବିକାଶଠାରୁ ବହୁ ଦୂରରେ। ପାହାଡ଼, ପର୍ବତ, ନଦୀ, ନାଳ ଘେରା ଲଙ୍କାଗଡ଼ ପଞ୍ଚାୟତ ତୁମୁଡ଼ିବନ୍ଧ ବ୍ଲକ ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂର। ଗାଁରେ 150 ଆଦିବାସୀ ଗଣ୍ଡ ପରିବାର ବସବାସ କରନ୍ତି। ତେବେ ଗାଁ ପାଇଁ କାଳ ସାଜିଛି ବାରେଙ୍ଗାଲି ନଦୀ। ଏହି ନଦୀରେ ବର୍ଷ ତମାମ ପାଣି ଭରି ରହିଥାଏ, ମାତ୍ର ନଦୀ ପାର ପାଇଁ ପୋଲ ନାହିଁ, ଫଳରେ ସ୍ଥାନୀୟ ଲୋକେ ବାଉଁଶ ପୋଲ ନିର୍ମାଣ କରି ଯାତାୟତ କରନ୍ତି। ଗର୍ଭବତୀ ମାମାନେ ଯିବାକୁ ବି ଅସୁବିଧା, ଯେନେ ଗଲେ ବି ଓଲାଦନିକି ଗଲେ ବି ଖୁବ୍ ଅସୁବିଧା, ରାସ୍ତାଘାଟ ମୁଟେ ନାହିଁ, କାଠ ପକାଇ କରି ଲଙ୍ଗୁଛୁ, ପିଲା ଛୁଆମାନେ ବି ସେ ବର୍ଷା ହେଲେ ତ ଅସୁବିଧା ହେଉଛି। ଗର୍ଭବତୀ ମହିଳା ମାମାନେ ଯଦି ଗର୍ଭ ଟାଇମ୍ରେ କେମିତି ବର୍ଷା ଦିନରେ ଆମ ଖଟିଆ ସାହାଯ୍ୟରେ ଆମେ ଏ ଲଙ୍କାଗଡ଼ ପଞ୍ଚାୟତକୁ ବୋହି ନେଉଛୁ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆରେ ଭୋଟ ହେଲା ବେଳକୁ ଭୋଟ ଦିଆ ବୋଲେ ଆମେ କେମିତି ଭୋଟ ଦେବୁ? ଆମ ନଦୀ ଲଙ୍ଗ ଭୋଟ ଦେଇ ଯିବୁ କି? ବୁଢ଼ା ବୁଢ଼ୀ ଲୋକ ନଦୀରେ ଝପାଇ ପୁଣି ମରବେ, ସେବେଳେ ସେ ଦାୟିତ୍ୱ ତୁମେ ହେବ କି? ଆଜ୍ଞା ଆମେ ଦେବୁ ନାହିଁ ଭୋଟ। ମୌଳିକ ସୁବିଧା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା, ମାତ୍ର ମିଳିଛି ତ ଖାଲି ପ୍ରତିଶ୍ରୁତି। ଶେଷରେ ନିରାଶ ହୋଇ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନଦୀରେ ପୋଲ ପଡ଼ବା ବୋଲି କରି ଆସୁଛେ, ଦେଖି ଦେଖି କରି ଯାଉଛେ, କେତେବେଳେ ପକେଇବେ ଯେ ସେଟା ଲେଖା ପୁଡ଼ା କରି ନେଉଛେ। ଆରି ଆମେ ଭୋଟ ଦେଇପାରିବୁ ନାହିଁ, ଆରି କିଛି ନାହିଁ ବୋଲି କରି କହୁଛେ। ବାରେଙ୍ଗେଲି, ବାମୁନି, ବାଣ୍ଡିକା ଏବଂ ଅର୍ଜୁନପୁର ତା ସହିତ ଆଉ 5ଟା ଗାଁର ଲୋକ ନିଷ୍ପତ୍ତି ନେଇଛୁ, ମାନେ ରାସ୍ତା ଯଦି ହେବ ନାହିଁ, ବ୍ରିଜ ଯଦି ହେବ ନାହିଁ, ସମୂହ ମିଶିକରି ଏଥର ଭୋଟ ବର୍ଜନ କରିବା ପାଇଁ ଏକତ୍ର ହୋଇ ଆମେ ନିଷ୍ପତ୍ତି ନେଇଛୁ। ଦୁଇ ସାଇଡ୍ ଲୋକ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 2024 ଯେଉଁ ଇଲେକ୍ସନ୍ ହେବ, ସାଧାରଣ ଇଲେକ୍ସନ୍, ସେଇ ଇଲେକ୍ସନ୍ରେ ଆମେ ଭୋଟ ବର୍ଜନ କରିବୁ ବୋଲି ଭାବୁଛୁ, ଯେହେତୁ ସେମାନେ ଆମକୁ ଅଣଦେଖା କରୁଛନ୍ତି। ବିଭିନ୍ନ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଏ ଗାଁକୁ ଖଣ୍ଡିଏ ପୋଲ, ଖଣ୍ଡିଏ ପକ୍କା ରାସ୍ତା ସଂଯୋଗ କରିବା ପାଇଁ ଅଭିଯୋଗ କରୁଛନ୍ତି, ଦାବି ଜଣାଉଛନ୍ତି, କିନ୍ତୁ ଏ ଦାବି ଆଜି ପ୍ରଶାସନର ଦୃଷ୍ଟି ଅଡୁଆ ରହିଯାଇଛି। କନ୍ଧମାଳ ଜିଲ୍ଲା ଲଙ୍କାଗଡ଼ ପଞ୍ଚାୟତ ବାରେଙ୍ଗାଲି ନଦୀ ଉପରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।